ମୋ ନାଁ ସୁଭଦ୍ରା ବେହେରା। ଅଭିଯୋଗ ଏଥିପାଇଁ ମୁଁ ଆଣିଛି ତ ମୋର ଛୋଟିଆ ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି। ସେ ଛୋଟିଆ ଜଳଖିଆ ଦୋକାନରେ ତ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ, ଅର୍ଡର ଫର୍ଡର ବି ବହୁତ ଦିଅନ୍ତି। ତାପରେ ସେଦିନ ମତେ ପଚାରିଲେ ମୋର ପିଲା କଥା ଯେ ଟ୍ୟୁସନ କଥା। ମୁଁ କହିଲି ନାଇଁ ତାକୁ କେন ଟ୍ୟୁସନ ଦେଇନି, ମୁଁ ଏକା ପଢୁଛି ତାକୁ। ତ ସେ କହିଲା ମୁଁ ଚାରିଆଡେ ଟ୍ୟୁସନ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟ୍ୟୁସନ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢାପଢି କରନ୍ତି, ବାସ୍ ମୁଁ ଖାଲି ପଢା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢନ୍ତି। ତ ସେଥିପାଇଁ ମୁଁ କହିଲି ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା କିଏ ବା ନ ଚାହିଁ ପିଲା ଭଲ ପଢୁ ବୋଲି। ତ ମୁଁ ବି ସେୟା ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢେଇବା ପାଇଁ। ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା, 4 ମାସ ତଳର କଥା କହୁଛି, ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ମୋଟିଫିକେସନ ଦେଖିଲି ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି ମୋ ଘରକୁ ଟ୍ୟୁସନ ଆସନି। ତ ମତେ ସେ ବାର ଯେତେବେଳେ ପଚାରିଲା କଣ ପାଇଁ ମୁଁ ମନା କରୁଛନ୍ତି କଣ ପାଇଁ, ମୁଁ ଆପଣ ମତେ ପ୍ରପୋଜ କରୁଛନ୍ତି, ତେଣୁକରି ମୁଁ ମନା କଲି। ସେଥିପାଇଁ ହଁ ମତେ ପ୍ରପୋଜ କଲା। ନାଇଁ ଟ୍ୟୁସନ ପଇସା ମୁଁ ରେଗୁଲାର କଣ୍ଟିନ୍ୟୁ କରୁଥିଲି। ଯଦି ମୁଁ ଟ୍ୟୁସନ ପଇସା ନ ଦେଇ ତ ସେ କି ପାଇଁ, ସେ ତ ଆରାମସେ ଛାଡି ଦେଇଥାନ୍ତେ, ମୁଁ ତ ତାଙ୍କୁ ମନା କରିନଥାନ୍ତି। ଆଜ୍ଞା, ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ ଫୋଡ ଆସି ବହୁତ ଧରିଲେ, ଆଉ ମତେ ମନା କରନ୍ତି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟ୍ୟୁସନ ମୋର ମନା କରନ୍ତୁନି, ଆଉ ଟ୍ୟୁସନ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ ଅଛି, ତାହେଲେ ପଢାପଢି ବୁଝାମଣା ଠିକ ରହିଲା। ତ ଯେତେବେଳେ ପଢାପଢି ପୁଣି ଚାଲିଲା, ଆରପଟରୁ ଯୋଉ ନେଇଥିଲି ଘରଟା, ସେପଟରୁ ପଢାପଢି ଏଠିକି ଆସିଲି 4 ମାସ। 4 ମାସ ତଳେ ଯୋଉ ଆମର ଏଇ ସବୁ ଘଟଣା ହେଲା, ତାପରେ ସେ ମୋ ପିଲାକୁ ପଢେଇତେ ଯେତେବେଳେ ସେଠି ଆମର ବାଥରୁମ ଲାଟ୍ରିନ୍ ବାଥରୁମ ଟା ଠିକ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢିବା ସମୟରେ ମୁଁ ଚାଲି ଯାଇଛି କେତେବେଳେ ବାଥରୁମ ଗାଧୋଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡିଓ ସେ କରିନେଇଥିଲା, ଯାହା ଫଳରେ ମତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମତେ ତାଙ୍କ ମୋବାଇଲରେ ଭିଡିଓ ଦେଖେଇଥିଲେ, ମୋର ଗାଧୁଆ ଯୋଉ ଭିଡିଓଟା। ତ ସେଥିରେ ମତେ ବ୍ଲାକମେଲିଂ କଲେ। ଶୁଣନ୍ତୁ, ମତେ ସେଥିରେ ବ୍ଲାକମେଲିଂ କଲେ। ଯେତେବେଳେ କଲେ ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ। ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ। ସେଇଦିନଠୁ ମତେ ଧମକା ଚମକା କଲେ, ନା ମୁଁ ତୁମକୁ ବହୁତ ଭଲ ପାଇ, ଇଏ କରେ, ବହୁତ ମତେ ବୁଝେଇଲା। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି ତାପରେ ଶୁଣନ୍ତୁ, ଭିଡିଓ ରଖିଦେଇକିରି ତାପରେ ସେଦିନ ତ ମତେ ବହୁତ ଧମକା ଚମକା କରିକି ଗଲେ, ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମତେ ଭଲ ପାଅ, ମତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅ ମାନଙ୍କ ସାଙ୍ଗରେ ରିଲେସନ ରଖୁଛି, ଆଉ ସେ ଶାହାଜାନ ନା କଣ ସେ କହିଲେ, ଶାହାଜାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି। ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ ଦେଖିକି ମତେ ବହୁତ ଭଲ ଲାଗେ, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ କହିଲି ଦେଖ, ମୋ ସ୍ୱାମୀକି ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା 2ଟା ଅଛି, ମୁଁ ଚାହୁଁନି ଆପଣଙ୍କୁ, ମୁଁ ତାଙ୍କୁ କହିଲି। ତ ସିଏ ମତେ ଜବରଦସ୍ତି ମତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିଟା ଯଦି ଠେଲା ଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ ନାହିଁ। ତାପରେ ସେ ପଶି ଯାଇକିରି ନା ମତେ ମୋ ଗୋଡ ଫୋଡ ଧରିକି କାନ୍ଦିଲେ। ତାପରେ ମୁଁ କହିଲି କାହିଁ ରାତିରେ ଆସି ମତେ ଏମିତି ହଇରାଣ କରୁଛ, ମୁଁ ପାଟି କରି ଲୋକକୁ ଡାକିବି। ତ ମତେ ଛାଡିଲେନି, ଜବରଦସ୍ତି ଘର ଭିତରେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସେ କେମିତି କଣ ଭିଡିଓ କରିଛି ମୁଁ ଜାଣିନି। ହଁ, ସେତେବେଳେ ସମ୍ପର୍କ କିଛି ନଥାଏ, ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ। ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି, ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି। ତାପରେ ସମ୍ପର୍କ ଥିଲା ବୋଧେ ସେତେବେଳେ ମୋ ସାଙ୍ଗରେ ସେତେବେଳେ ନଥିଲା, ତାପରେ ଥିଲା କି? ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1ଟା ବେଳେ ଚାଲି ଆସିଲା, ରାତି 1ଟା ବେଳେ ଆସିକି ସେତେବେଳେ ସେ ମତେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ ଗୋଡ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି। ମତେ ସେଦିନ ବାଡେଇଛି ବି, ଗାଲପାଟିଆ ମାରିଛି। କହିଲା ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରଖତେ ଖୋଜୁଛି। ମୁଁ ସ୍ୱାମୀ ବୋଲି ଭାବିନି। ମୁଁ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି। ଆଜ୍ଞା, କାହା ସ୍ୱାମୀ? ମୁଁ ତ ସ୍ୱାମୀ ପାଖରେ ରୁହେନି, ମୁଁ ତ ଏଠି ଘର ଭଡା ନେଇକି ଅଲଗା ହେଇକି ରହୁଛି। ତାପରେ ବାପା ମା ବି ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି। ମୋର ପୁଅ ଗୋଟେ, ଝିଅ ଗୋଟେ। ବାହାଘର ଏଟାକୁ ଧରି 9 ବର୍ଷ ହେଇଗଲା। ସ୍ୱାମୀ କି ଛାଡିବାର 2 ବର୍ଷ ହେଲା। ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ, ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପ ର
व्यवहार करिछि ମାନେ କଣ ଜବରଦସ୍ତି ଆପଣ जबरदस्ती करिछि छुरी फुरी आनिके मते से तो गला तापरे मो संगे एते सब इए कला परे तापरे जतले सब वीडियो मो संगे मो घर को चलो मो संगे रह मो स्त्री रो अधिकार दउछि रह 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 सब बेले जतले कहला तापरे जतले चाडियाडे ए कथाटा को उठिला समस्त जतले जानले तापरे से वीडियो सब करथला मु आज्ञा जानि नथिली जतले मु से वीडियोटा जानली सेदिन मु ସେ କଣ ଭାଇରାଲ କରିଛି ନା हां ये सांग मनका सब देखैछि जा फଳରେ मते बहुत खराब लागिछि ସେ ଆପଣଙ୍କ ଭିଡିଓ से मते तांको निजे फोन तांको निजे मते सरकार राती आसी मते देखैथिले झगड़ा फगड़ा सब हैला जतले दुनिया पाटी तुंडाडी हैला परे से तार भौणी मानका को आनी के एठी दुकान काई से फ्रिज उठेबा काई ଆପଣଙ୍କ ସ୍ୱାମୀ କଣ କହି ଆପଣ ଛାଡି ଦେले 2 ବର୍ଷ ହେଲା आगे आपण तो गुटे कथा को गुटे लाइन को न जाके तुम आपण अलग अलग लाइन सेति पई मु आपण मीडिया सामने आसु नथि ଆମ ସ୍ୱାମୀଙ୍କ ସହିତ ରହୁ ନାହିଁ मो स्वामी मद्यपान करंती पेटा मारा बहुत करंती सेति पई जहा पैसा रोजगार हुए सब मद खाई दियंती सेति पई पिला दीटार अभाड़ा देखि के मु ए स्टेप नैथिले तांको पिला मनका को मनस करिया पई तो सेति पई सेपरेट जो बर्तमान रोजगार करछो पिला को भविष्य भविष्य देखिबा पई तो सेति पई मु गां को न जाई कि एठी रही कि मो स्वामी